ମଦ୍ୟପ ବ୍ୟକ୍ତି ସମାଜର ଶତ୍ରୁ, ଏଣୁ ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ପରିବେଶ ଗଢ଼ିବାକୁ ସଚେତନ ନାଗରିକ ସବୁବେଳେ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ା ପଞ୍ଚାୟତର ସରପଞ୍ଚ ସୁଷମା ତିଆଡ଼ି ଏବଂ ସମିତି ସଭ୍ୟା ଜୟନ୍ତୀ ସ୍ୱାଇଁଙ୍କ ନେତୃତ୍ୱରେ ଶହ ଶହ ମହିଳା ଏନେଇ ସଚେତନତା କରିଛନ୍ତି। ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ଼ ଧରି ଗାଁ ଗାଁ ବୁଲିଥିଲେ। ମଦ ରନ୍ଧା ଓ ମଦ ବିକ୍ରି ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହିତ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନ କରିଥିଲେ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ପଞ୍ଚାୟତରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ମଦ ବିକ୍ରି କରିବେ ସେମାନେ ପାଉଥିବା ସରକାରୀ ସୁବିଧା ବନ୍ଦ କରିବା ସହିତ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏହି ଅଭିଯାନରେ ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ସାହୁ, ସମିତି ସଭ୍ୟ କବିରାଜ ନାୟକ, ନାୟବ ସରପଞ୍ଚ ଗଦାଧର ପ୍ରଧାନ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ମହିଳା ସଂଘ ସଭାପତି ମମତା ସାହୁ, ଗ୍ରାମ୍ୟ କମିଟି ସଦସ୍ୟ, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଯୁବଗୋଷ୍ଠୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।